ହ୍ୟାଲୋ ଗାଇସ୍, ନମସ୍କାର। ଆଜି ହଉଛି ଆମ ଘରର ଗୋଟେ ବଡ ଭୂତ ବାହାରିଛି। ଏଟା ଆମେ କହୁନାହୁଁ, ଆମ ଘରର ମୁରବି କହୁଛନ୍ତି। ତ ଚାଲନ୍ତୁ, ତାଙ୍କୁ ଦେଖିବା ସେ କଣ ଅବସ୍ଥାରେ ଅଛନ୍ତି। ତ କଣ ଏଠି କରୁଛନ୍ତି? ଆମେ ଲୁଚୁଛୁ ଭୂତ ଆମକୁ ମାରିବା ପାଇଁ। ଆରେ, ଭୂତ ତମର କଣ କରିବ? କିଏ ଯଦି ଆମକୁ ମାରିଦେଲା, ଆମେ ଥଣ୍ଟିଆ କିଏ ବଞ୍ଚେଇବା? କିଏ ଯଦି ଆମ ଥଣ୍ଟି ବାରକୁ ଖାଇଦେବ? କଣ କୁ ଖାଇଦବ? ଥଣ୍ଟି ବାରକୁ ଖାଇଦେବ, ତା କଲିଜା କାଢିକି ତଣ୍ଟିଟା କାଟିଦେବ। ଭୂତ କୋଉଠି ଅଛି? ସେଇ ଗୁଆଳ ଘରେ। ଆସ, ଯିବା, ଆସ। ଚାଲ ଚାଲ। ତ ଆମେ ଏଇ ସାଥେ, ରୁହ ରୁହ, କହିଯିବା। ଆମେ ଏଇ ସାଥେ ଯାଉଛୁ। ଯାଉଛୁ, ଭୂତ ମାନଙ୍କୁ ଦେଖିବୁ ଆଉ ଆପଣଙ୍କୁ ଦେଖେଇବୁ ଭୂତ ମାନେ ବାସ୍ତବରେ ଅଛନ୍ତି କି ନାହିଁ। କୁହନ୍ତୁ ସାର୍, କୁହନ୍ତୁ କିଛି। ଦେଖିବେ ଦେଖିବେ, ଚାଲ, ଦେଖୁଛି, ଚାଲ। ଚାଲନ୍ତୁ। ଚାଲନ୍ତୁ, ଆସ। ଚାଲନ୍ତୁ, ଚାଲ ଚାଲ, ତୁ ଚାଲ ଆଗ। ରୁହ, ତମେ ବେଟ ଚାଲ। ହଁ, ବେଟ ଆଗରେ ଚାଲ। ମୁଁ ବେଟ ଧରିଛି। ହଉ, ତମେ ଆଗରେ ଚାଲ। ମୁଁ ଥାନ୍ତିନି ଧରି। ହଉ ହଉ, ଚାଲ। ହେଟା ଲୁହା ବାଡି। ହଁ, ଚାଲ ଚାଲ। ମତେ ଭାରି ଡର ଲାଗୁଛି। ଏ ଅନ୍ଧକାର ଘରରେ କଣ ଆମେ ସେ ଭୂତକୁ ପାଇବୁ? ତ ଚାଲନ୍ତୁ, ଆମେ ଦେଖିବା। ମତେ ଭାରି ଡର ଲାଗୁଛି। ନା ବାପା ଅଛନ୍ତି, ନା ବୋଉ ଅଛି, କୋଉଠି ସବୁ ଯାଇଛନ୍ତି କାମରେ। ମୁଁ ଏକୁଟିଆ, ଆଉ ଏମିତିରେ ତ ପୁଅ ଏମିତି ଭିତରେ ଅଛି। ତ ଚାଲନ୍ତୁ, ଦେଖିବା କୋଉଠି କଣ ହେଇଛି, ଭୂତ ବି କୋଉଠି ଅଛି।